ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଘରୁ ସ୍କୁଲ ଗଲାବେଳେ ସେ ସବୁବେଳେ ସକାଳେ ଏମିତି ହୁଏ। ଆଉ ଆକୁ ଦେଖି ମୁଁ ବି ଛୋଟବେଳେ ଏମିତି କାନ୍ଦୁଥିଲି, ମୋର ମନେ ପଡ଼ିଯାଏ। ସେ ଯାହା ହେଉ, ତାକୁ ଭିଡ଼ି ଭିଡ଼ି ନେଇକି ସ୍କୁଲରେ ସେଦିନ ଛାଡ଼ିକି ଆସିଥିଲୁ। ତାପରେ ଘରକୁ ଆସିକି ଲୁଗାପଟା ଭଙ୍ଗା ଭଙ୍ଗିରେ ଲାଗି ପଡ଼ିଲି। ମୋ ମାମା ସବୁବେଳେ ମୋତେ କୁହେ, ଥୁଆ ହେଇଥିବ ଅଣା ହେଇକି, କିନ୍ତୁ ଇଏ କେବେ ଟିକେ ଭାଙ୍ଗିକି ଥୋଇବନି। ସେ କ'ଣ ବୁଝିବ? ସେ ସିନା କରିଦିଏ ବୋଲି ମୁଁ କରୁନଥାଏ। ଏବେ ପୁଣି ସେ ମାମୁଁ ଘର ଯାଇଛି, ମୁଁ ପୁଣି ସବୁ କାମ କରୁଛି କି ନାହିଁ? ତାପରେ ଉପର ଘରକୁ ଯାଇ ଦୁଇ ଜଣ ଯାକ ପୂଜା କରିଦେଇଥିଲୁ। ଆମ ଘରକୁ ଆସି ସେ କେଉଁଠି କ'ଣ ପୂଜା ହେବ ସବୁ ଜାଣି ସାରିଲାଣି। ସେ ତା ଖାଇବା ଉପର ରୁମ୍କୁ ଆଣିକି ସେଇଠି ହିଁ ଖାଇଲା। ଆଉ ଖାଇ ଦେଇକି ଭଲ ହେଇଛି ବୋଲି କେମିତି ଆପଣମାନଙ୍କୁ ଜଣାଉଛି, ଟିକେ ଦେଖନ୍ତୁ। ତାପରେ ନିଜେ ଟିଫିନରେ ନେଇଥିବା କେକ୍ରୁ ମୋତେ ଆଣିକି ଜବରଦସ୍ତି ଯାଚିଲା ଆଉ ଖୁଆଇଲା। ସନ୍ଧ୍ୟାରେ ଆମର ଚାଉମିନ୍ ଆସିଥିଲା। ନଟିଆ ଦେଖିକି ସେ ମାମୁଁ ଭାଣିଜୀ ଆରାମରେ ଖାଇ ଦେଉଥିଲେ। ମୋ ମାମା ନାହିଁ ବୋଲି ମୋ ବାବାଙ୍କର ସବୁ କାମ କରିବ ବୋଲି ସେ କୁଆଡ଼େ ଶପଥ ନେଇଛି। କେଉଁଦିନ ଜିଦି କରିକି ରୁଟି ବେଲୁ ଦେଉଛି ତ କେଉଁଦିନ ପୁଣି ସେଜ ସଜାଡ଼ୁଛି ଆସିକି। ସେଜ ତାର ଠିକ୍ ହଉ କି ନ ହଉ, କାମ ତ କରିବା ସେ ଜାଣିଛି। ଆଉ କାମ କରୁଛି ନା ବିଗାଡ଼ୁଛି, ସେ ତ କେବଳ ଆମ ଘର ଲୋକଙ୍କୁ ହିଁ ଜଣାଅଛି। ସେ ଯାହା ହେଉ, ରାତ୍ରି ଭୋଜନ ପାଇଁ ରୁଟି କରିଦେଇଥିଲି। ତ ଏମିତି ହିଁ ଥିଲା ଆଜିର ଦିନର ଭିଡ଼ିଓ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ କିଛି ନୂଆ କଥାବାର୍ତ୍ତା ସହିତ। ଜୟ ଜଗନ୍ନାଥ।